ହାଏ ମୋ ଡିଅର୍ ବଏଜ୍ ଆଣ୍ଡ ଗାର୍ଲସ୍, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ମୋ କଥା ଉପରେ ଟିକେ ଗୁରୁତ୍ୱ ଦେଉଥିବେ। ତେଣୁ ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆଜି ସକାଳୁ ଆପଣ ନିଜର ଉନ୍ନତି ପାଇଁ କ'ଣ କରିଛନ୍ତି? ନିଜର ଉନ୍ନତି ହିଁ ଭବିଷ୍ୟତରେ ନିଜର ଭଲ ପାଇବା, ନିଜର ରିଲେସନସିପ୍, ନିଜର ଲଭ୍ ଲାଇଫ୍ରେ ସଫଳତା ଆଣିଦେବ। ତେଣୁ ମୁଁ ଏଇ କଥାଟା ଉପରେ ବିଶେଷ ଗୁରୁତ୍ୱ ଦିଏ। ତ ଆଜିର ଯୁବପିଢ଼ିମାନଙ୍କୁ ମୁଁ ପଚାରୁଛି, ଯେଉଁମାନେ ଏଇଟା ଦେଖୁଛନ୍ତି, ଯେ ଆଜି ସକାଳୁ ଆପଣ ଉଠିକି କ'ଣ କରିଛନ୍ତି ଯେଉଁଟା ନିଜ ଜୀବନରେ ଉନ୍ନତି ଆଣିଦେବ? ଯେମିତିକି ଆଜି ଏକ୍ସରସାଇଜ୍ କରିବାକୁ ଯାଇଛନ୍ତି କି? ଠିକ୍ ସମୟରେ ଉଠିଛନ୍ତି କି? ଠିକ୍ ସମୟରେ ବ୍ରେକଫାଷ୍ଟ ବା ଖାଇଛନ୍ତି କି ସକାଳ ଖାଦ୍ୟ? ଠିକ୍ ନିଜର ପାଠପଢ଼ା ପାଇଁ ସଚେତନ ଅଛନ୍ତି ତ? ବା ନିଜେ ଯଦି କୌଣସି ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ତା ପାଇଁ ଆପଣ ପ୍ରିପେୟାର ଭଲରେ କରିଛନ୍ତି ତ? ବା ଯଦି ନିଜର କୌଣସି ଗୋଟେ ବିଜନେସ୍ ଅଛି ବା କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ପାଇଁ ଆଜି କେତେ ଭାବିଛନ୍ତି, କେତେ ପ୍ଲାନିଂ କରିଛନ୍ତି ତା ପାଇଁ? ତ ଯଦି ଆମେ ନିଜର ଉନ୍ନତି ପାଇଁ ଚେଷ୍ଟା ନ କରିବା, ଖାଲି ଅନ୍ୟ କଥାରେ ମୁଣ୍ଡ ପୂରେଇବା, ନା ନିଜର ଉନ୍ନତି ହେବ, ନା ସେ ଆର କଥାଟି ବା ଯେଉଁ ସେ ରିଲେସନସିପ୍ରେ ବି ଆମେ ସଫଳ ହେଇପାରିବା। ତେଣୁ ବିଶେଷ ଗୁରୁତ୍ୱ ନିଜର ଉନ୍ନତି ପାଇଁ ଦିଅନ୍ତୁ। ଆପେ ଆପେ ସେ ଜିନିଷ ବା ସେ ଯେଉଁ ରିଲେସନସିପ୍ରେ ସଫଳତା, ପରସ୍ପର ପ୍ରତି ଭଲ ପାଇବା, ସେଇଟା ସ୍ୱତଃ ଭାବରେ ଆସିବ। ପ୍ରଥମେ ନିଜର ଉନ୍ନତି ପାଇଁ ଗୁରୁତ୍ୱ ଦିଅନ୍ତୁ। ଆଜି କେତେ ହୋଇଛନ୍ତି? ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ନୂଆ ଆରମ୍ଭ ଯେ ଆମେ ଅତୀତରେ କ'ଣ ଭୁଲ କରିଥିଲେ, ଏବେ ସେଇଟା କେମିତି ସଂଶୋଧନ କରିବା। ସେଇଟା ଯଦି କରୁଛନ୍ତି, ତାହେଲେ ଆପଣମାନେ ମୋ ସାଙ୍ଗରେ ଅଛନ୍ତି ଆଉ ମୋ କଥା ଶୁଣୁଛନ୍ତି ବୋଲି ମୁଁ ଜାଣିବାକୁ ପାଇବି। ବହୁତ ବହୁତ ଧନ୍ୟବାଦ ଆଉ ଗୁଡ଼୍ ଲକ୍ ଆଉ ଗୁଡ଼୍ ୱିଶେସ୍।